ଛୁଆଟା ଥାଳି ଆଣ୍ଡରେ ଛୁଆ ହବ ଗିରିଗିରି ହବ मुन्ना भाई आओ जीतू भाई कौन करूँगी बजार भी मात ସେପଟରେ ବାଣ ଦୋକାନ ପଡ଼ିଛି ଯେ ଆମେ ଆସିଛୁ ବାଣ ପାଇଁ ଏ କାଳୀ ପୂଜା କାଲି ତ ବାଣ ଫୁଟାଇବା ପାଇଁ ଆମର ବହୁତ ଶୌକ। ଏଇଟା କି ଛକ ମୁଁ ଜାଣିନି। ଏଇଟା ବାଦାମବାଡ଼ି ଛକ। ଏଇଟା ବାଦାମବାଡ଼ି ଛକ ମୁଁ ତ ଏତେ ଜାଣିନି। ତୁ ଜାଣିବା କିଛି ଦରକାର ନାହିଁ ଆମେ ଜାଣିଛୁ ତ ପାଲମଣ୍ଡଳ। ମୁନ୍ନା ଭାଇ କହୁଛନ୍ତି କି ମୁଁ ଜାଣିବା କିଛି ଦରକାର ନାହିଁ। ହଁ ଛୋଟ ଛୁଆ ଯେହେତୁ ଛୋଟ ଭଳିଆ ଦେବା କଥା। ଏ ହେଲା ଜୁଡ଼ିଓ ସପିଂ କଟକର ବଡ଼ ସପିଂ ମଲ୍। ହଁ ଜୁଡ଼ିଓ କଟକର ବଡ଼ ସପିଂ ମହଲ ଜୁଡ଼ିଓ। ଏଇଠି କ'ଣ କିଣିବେ ନା ମୁନ୍ନା ଭାଇ ବୋଧେ ଦେଖୁଛନ୍ତି ବାଣ ନା କ'ଣ କିଣିବେ କାଳୀ ପୂଜା ତ। मुन्ना भाई एबे बाण किणी सारा पर एटा मुन्ना भाई किणवे एबे तेलुगु पोक ना कौन बाण आम तो जानी चक्री बाण चक्री बाण ये छोट बाण ना सब जानते मुन्ना भाई तो सब प्रकार गाँव दल मुंडे छक जीतू गला कौन आणब जाइए दुकान कौन आने कटक दल मुंडे छक यहाँ सब नाइट ड्यूटी कर गोटे गाड़ी आसपटे गाड़ी जीतू ए गला आ गए दुकान कौन किणवा तो भी आम डायरेक्ट मो रूम को बहुत बुलाबुली करदेमु मुन्ना भाई कौन कौन दीपावली काली दीपावली तो आज बढ़िया बुद्ध बढ़िया ये मुन्ना भाई अच्छा आम खोजु मुन्ना भाई कि मुन्ना भाई मुन्ना भाई आगे पड़े तो अभी आम रूम को जाऊँ मुन्ना भाई अंधार अंधार किसी दिखाई आम खाई भी नहीं गरम एना गने आम भात खाइमु तापर फोन देखिमु तापर शोई पड़ू सका उठने आउे ड्यूटी आम कौन पैसा कौन दुकान देदेला खईर पड़ी पैसा देखो देखते पैसा किसी चलो चलो तापिन चलो आंगुरी गई आम रूम ए पहुँचीमु आगे सबू सजा हो गलानी आज काली दीपावली
नड़िया गछ गुड़ा आपण मैंने तो देखी এইটা দেখন্তু आवाडी এইটা लॉज এইଠି ଆମର ବହୁତ ଅଛି ଏଠି ସବୁ ଭାଇ ମାନେ ସବୁ ଖାଇବେ ଭାଇ କହିଥିଲା ତ ଏବେ ଆମେ ରୁମ୍ରେ ପହଞ୍ଚିଗଲୁ ଖାଇନେ ନୂତନ ସରସ୍ୱତୀ ଦେଖିବା ନୂତନ ମତରେ ଲାଗିଛି ନା କ'ଣ ଦେଖିବା ରୁମ୍ରେ ପହଞ୍ଚିଗଲୁ ଅନ୍ଧାର ହେଇଛି କ'ଣ ନମସ୍କାର ସାଙ୍ଗମାନେ ଜୟ ଜଗନ୍ନାଥ ସ୍ୱାଗତ କରୁଛି ମୁଁ କୃଷ୍ଣ ବ୍ଲଗ୍ ଚ୍ୟାନେଲକୁ ଆଉ ମୁଁ ଭଲରେ ଅଛି ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ଏବେ ଶୋଇଥିଲି ସେ ଡାକୁଥିଲା ମୋତେ ମାର୍କେଟ ଯିବା ପାଇଁ ମୁଁ ଗଲିନି କାରଣ ମୋ ଗୋଡ଼ ବନ୍ଧୁଛି ନା ଯେହେତୁ ମାନେ ଡ୍ୟୁଟିରେ ଆସିକି ମୁଁ ଶୋଇଥିଲି ଡାକୁଥିଲା ମୋତେ ଇଚ୍ଛା ହେଲାନି ଆପଣମାନେ ତ ଦେଖିଥିଲେ କେମିତି ହେଇଛି କଟକ ବାଦାମବାଡ଼ି ଓଭର ବ୍ରିଜ୍ ପାଖକୁ ଯାଇଥିଲୁ ନା ओभरब्रिज जाइने ଓଭରବ୍ରିଜ୍ ଯାଇନି ଆଉ बादामबाड़ी से बुलिनु आला जाइनु दलमुंडे लाइक ହେଲା ଦୟାକରି ଆପଣମାନେ ସମସ୍ତେ କୃଷ୍ଣ ଭାଇକୁ ସପୋର୍ଟ କରନ୍ତୁ ମୋତେ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କୃଷ୍ଣ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ ସେୟାର କମେଣ୍ଟ ଦିଅନ୍ତୁ ଆଉ ଢେର ସାରା ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ ଆଶା କରୁଛୁ ଆପଣମାନଙ୍କୁ